ବ୍ରାଉନ୍ ସୁଗାର ଚାଲାଣ ବେଳେ ଧରାପଡ଼ିଲେ ଯୁବକ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ମେଡିକାଲ କଲେଜ ଖେଳପଡ଼ିଆ ନିକଟରୁ ଜଣେ ଯୁବକଙ୍କୁ ଅବକାରୀ ବିଭାଗ ଗିରଫ କରିଛି। ତାଙ୍କଠାରୁ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଯୁବକ ଜଣକ ହେଉଛନ୍ତି ଆଙ୍କୁଲି ଆରଡିସି କଲୋନିର ମଦନ ମୋହନ ସବର। ମଦନଙ୍କଠାରୁ 45 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ଅବକାରୀ ବିଭାଗ। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 4 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ମଦନ ପୁରୀରୁ ବ୍ରହ୍ମପୁର ଆଣି ବ୍ରାଉନ୍ ସୁଗାର ବିକ୍ରି କରିଥାଏ। ବ୍ରହ୍ମପୁର ଅବକାରୀ ବିଭାଗ ଏବଂ ବୈଦ୍ୟନାଥପୁର ପୁଲିସ ମିଳିତ ଚଢ଼ାଉ କରି ବ୍ରାଉନ୍ ସୁଗାର ଜବତ କରିଛି। ପୁରୀରୁ ବ୍ରାଉନ୍ ସୁଗାର ବରହମପୁର ଆସିକି ବିକ୍ରି ହେଉଥିବା ଖବର ପାଇ ଆମର ସବ୍ ଇନ୍ସପେକ୍ଟର ବିଶ୍ୱଜିତ ଦାସ ସଦଳ ବେଳେ ଆମର ଜଗି ରହିଥିଲେ କାଲି ରାତିରୁ, ଯେ ଆକୁ ଯେଉଁ ଖଣ୍ଡେଶ୍ୱରୀ ବସ୍ରେ ଆସିକି ସେ ତାର ଲୁଚିକି ଥିଲା। ସେ ଯେତେବେଳେ ଆଜି MKCG ମେଡିକାଲ ପଡ଼ିଆକୁ ଯେତେବେଳେ ଆସିଲା ବିକ୍ରି କରିବାକୁ, ତାକୁ ଆମେ ଡିଟେକ୍ଟ କରିକି ତା ପାଖରୁ ଆମେ 45 ଗ୍ରାମ ବ୍ରାଉନ୍ ସୁଗାର ଜବତ କଲୁ। ଜବତ ବ୍ରାଉନ୍ ସୁଗାର ମୂଲ୍ୟ ଆନୁମାନିକ 4,50,000 ହେବ। ଅନେକରକୁ ଆସିବା। ସୁବର୍ଣ୍ଣପୁର ଜିଲ୍ଲାରେ ସଡ଼କ ଦୁର୍ଘଟଣା। 5 ଘଣ୍ଟା ଭିତରେ 3ଟି ପୃଥକ ପୃଥକ ସଡ଼କ ଦୁର୍ଘଟଣାରେ ଜଣେ ପ୍ରାଣ ହରାଇଛନ୍ତି, 5 ଜଣ ଗୁରୁତର ଆହତ ହୋଇଛନ୍ତି। ସୋନପୁର ବଲାଙ୍ଗୀର ରାସ୍ତାରେ ଦୁର୍ଘଟଣାରେ 2 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସେଭଳି ସୋନପୁର ସହର ମହାନଦୀ ବ୍ରିଜ୍ ନିକଟରେ ଦୁର୍ଘଟଣାରେ 3 ଜଣ ଗୁରୁତର ହୋଇଛନ୍ତି। ବୀର ମହାରାଜପୁର ସୁବଳୟା ରାସ୍ତାର ସୁବଳୟା ପାଖରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ହେଉଛନ୍ତି ଆନନ୍ଦ ବେହେରା ଏବଂ ତାଙ୍କ ଘର ସୁବଳୟା ବୋଲି ଜଣାପଡ଼ିଛି। ସେ ବୀର ମହାରାଜପୁରରୁ ସୁବଳୟା ଯାଉଥିବା ବେଳେ ସୁବଳୟା ପାଖରେ ତାଙ୍କ ବାଇକ୍ଟି ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲା। ସେଠାରେ ସେ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପରିବାର ଲୋକେ ଆଣିଥିଲେ, ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେଭଳି ସୋନପୁର ମହାନଦୀ ପୋଲ ପାଖରେ ସାଇକେଲ ଏବଂ ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା। ଏଥିରେ 3 ଜଣ ଆହତ ହୋଇଛନ୍ତି। ଆହତମାନେ ହେଉଛନ୍ତି ରାମଗୋପାଳ ବିଶି, ଚନ୍ଦ୍ରମଣି ମେହେର ଏବଂ ଶେଷଦେବ ମେହେର। ସେଭଳି ସୋନପୁର ବଲାଙ୍ଗୀର ରାସ୍ତାରେ 2 ବାଇକ୍ ଆରୋହୀ ଗୁରୁତରମାନେ ହେଉଛନ୍ତି ସୋନପୁର ସହର ପଟାଭାରୀର 2 ଭାଇ ସୁଜିତ ମୁଣ୍ଡା ଏବଂ ଅଜିତ ମୁଣ୍ଡା। ତର୍ଭା ବ୍ଲକ କମସରା ଗାଁରୁ ଏକ ବାଇକ୍ ଯୋଗେ ନିଜ ଘରକୁ ଫେରୁଥିବା ବେଳେ ଖାରି ପାଖରେ ତାଙ୍କ ବାଇକ୍ଟି ଭାରସାମ୍ୟ ହରାଇ ରାସ୍ତାରେ ପଡ଼ିଯାଇଥିଲା। 2 ଭାଇଙ୍କୁ ଗୁରୁତର ଅବସ୍ଥାରେ ସୋନପୁର ଡାକ୍ତରଖାନାକୁ ଆଣିଥିଲେ ପରିବାର ଲୋକେ। ଅନେକରକୁ ଆସିବା। ଆଦିବାସୀଙ୍କ ଜୀବନଶୈଳୀକୁ ନେଇ ଅନେକ ସମୟରେ ଭିନ୍ନ ଭିନ୍ନ ଚିତ୍ର ଆସିଥାଏ ସାମ୍ନାକୁ। ସେମାନଙ୍କ ପାରମ୍ପରିକ ଖାଦ୍ୟପେୟକୁ ନେଇ ବି କିଛି କମ୍ ଚର୍ଚ୍ଚା ହୁଏ ନାହିଁ। ସେମିତି କିଛି ପାରମ୍ପରିକ ଖାଦ୍ୟକୁ ନେଇ ପୁଣି ଚର୍ଚ୍ଚା ଘେରକୁ ଆସିଛନ୍ତି ଗଜପତି ଜିଲ୍ଲା ଗୁମା ବ୍ଲକର ଆଦିବାସୀ। ଦେଖନ୍ତୁ News18 ଓଡ଼ିଆର ବିଶେଷ ରିପୋର୍ଟ। ଉପରେ ଗାଁ, ଗାଁର ନାଁ ସାରି। ଗଜପତି ଜିଲ୍ଲା ଗୁମ୍ବା ବ୍ଲକରେ ଥିବା ଏହି ଗାଁ ଲୋକଙ୍କର ଅଜବ ଖାଦ୍ୟ ଅଭ୍ୟାସ କ'ଣ ତାହା ଜାଣିବା ତା ପୂର୍ବରୁ ପ୍ରଥମେ ଦେଖିନେବା କେମିତି ସେ ଖାଦ୍ୟ ପାଇଁ ଚାଲେ କସରତ। ଦେଖନ୍ତୁ, ଗଛ ଉପରେ ଚଢ଼ିଛନ୍ତି ଜଣେ ଲୋକ, ଡାଳ କାଟୁଛନ୍ତି। ଏ କ'ଣ, ଡାଳରେ ପ୍ରବଳ ଜନ୍ଦା ଓ କାଇ, କାଇ ଭର୍ତ୍ତି ଡାଳ କାହିଁକି କଟା ଯାଉଛି? ଏବେ ଦେଖନ୍ତୁ, ଗଛ ମୂଳରେ ନିଆଁ ଜାଳି ଏକ ହାଣ୍ଡି ବସା ଯାଇଛି, ଆଉ ହାଣ୍ଡିରେ ଭର୍ତ୍ତି କରାଯାଉଛି କାଇ ଭର୍ତ୍ତି ଡାଳ। ଅସଲରେ ଏସବୁ କାଇ ହିଁ ଲୋକଙ୍କ ଖାଦ୍ୟର ଉପାଦାନ। ନିଆଁରେ କାଇ ସବୁ ଭାଜି ହେବା ପରେ ପିଆଜ, ରସୁଣ, ଲଙ୍କା, ଲୁଣ ଦେଇ କରାଯାଏ ଚଟଣି। ପାଟିରେ ପକାଇଲେ କାଳେ ଭାରି ସୁଆଦିଆ। ଗଛରୁ ଆଣିକି ତାକୁ ପୋଡ଼ଉଛୁ, ପୋଡ଼େଇକି ଆଉ ବାହାର କରୁଛୁ। ଯେତିକି ଅଇଣା ଜିନିଷ ଗୁଡାକ ଅଛି ସେଟା ବାହାର କରିକି ଚଟଣି ବନେଇବା ପାଇଁ ବୋଲି ପିଆଜ, ଲୁଣ ଆଉ ଲଙ୍କା ମିଶେଇକି ଚଟଣି କରୁଛୁ, ତାପରେ ଖାଉଛୁ। କାଇ ଚଟଣି ଚାଖଣା ପାଇଁ ଭାରି ବଢିଆ। ପଖାଳ ଭାତରେ କାଇ ଚଟଣି ହେଲେ ଗୁଣ୍ଡା ଉଠିଲା। ଏହି ପାରମ୍ପରିକ ଖାଦ୍ୟ ଅଭ୍ୟାସ ପଛରେ ଯେଉଁ କାରଣ କହୁଛନ୍ତି ସାରି ଗାଁର ଲୋକେ, ତା ବି ଭାରି ରୋଚକ। ପୂର୍ବ କାଳରେ ସେମାନେ ଖାଇକି ଆସିଥିଲେ, ପୂର୍ବ ପୁରୁଷ ଲୋକମାନେ ସେମାନେ ଖାଇକି ବଞ୍ଚିକି ଆସିଲେ, ଚଟଣି କରିକି ଖାଉଛନ୍ତି ଏବେ ବି। ଆଗେ ସେମାନେ ମାଣ୍ଡିଆ ଯାଉ ସହିତ ଚଟଣି କରିକି ସେମାନେ ଖାଇବାକୁ ମାନେ ଖାଇକି ପଳା ଆସିଲେ, ଏବେ ତା ତଳେ ମଧ୍ୟ ଆମେମାନେ ଆଦିବାସୀ ଲୋକମାନେ ମଧ୍ୟ ସେଇଟା ହିଁ ବ୍ୟବହାର କରୁଛୁ। ଖାଇ ଖାଇବାଟା ବୋଲେ ପୂର୍ବ ପୁରୁଷ ମାନେ ଖାଉଥିଲେ, ଜେଜେ ବାପାଙ୍କେ ବାପାଙ୍କେ ଖାଇକି ଆସୁଥିଲେ, ଦେହ ପାଇଁ ଭଲ ମଜବୁତ ସ୍ୱାସ୍ଥ୍ୟ ହବ, ଆଉ ଆଖି ଅନ୍ଧାର କଣା ସହଜରେ ଧରିବ ନାହିଁ ବୋଲି ଜେଜେ ବାପାଙ୍କେ କହିଥିଲେ। କାଇ ଚଟଣିରେ ଯେଉଁ ଉପକାରୀ ଗୁଣ ଅଛି ଏହାକୁ ଆଦୌ ଗ୍ରହଣ କରିନାହାନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
पिपुड़ी प्रजातिर काई को जेमिति भी खाइले सेथिरे कोनोसे औषधीय गुण नाही बोली डाक्टर कहिछंती। यह स्वास्थ्य पक्षे हितकर नुहे बरं हानिकारक। पुरपल्ली किंबा आदिवासी अंचल रे एटा अंधविश्वास रहिछि। साइंटिफिकली देखिबा को गले एहार कोरोना प्रति कोनोसी आवश्यक नहीं किंबा एटा खाइले जे कोरोना जीवाणु भितर को जीवनी किंबा कोरोना रहिबनी एहार साइंटिफिकली कोनोसी प्रूफ हे नाही। पारंपरिक खाद्य शैली को वर्जन करने को नाराज सारी गाँव लोके काई चटनी खाइबारु केमिति विरत रहिबे आदिवासी सेथिपाई प्रशासन व्यापक सचेतनता सृष्टि करिबा जरूरी। गजपति वासुदेव दास न्यूज एट ओडिया। बुलेटिन रे समस्त अच्छी आमरी ओडिसा को एट रखा अधिक खबर पर लगन करूँ आम वेबसाइट newsagentinodia.com आम फेसबुक पेज slash newsagentinodia ट्विटर हैंडल @newsagentinodia यूट्यूब चैनल slash newsagentinodia। नमस्कार।